ସମସ୍ତଙ୍କ ପାଖରେ ଏମିତି ଟିକା ମୁକି ନା ଏ କେକରୁ ଖଣ୍ଡେ ଖଣ୍ଡେ ନିଅ ବାପା ବୋଉ ଗାଲରେ ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ ଖୁଡି ଦାଦାଙ୍କ ଗାଲରେ ବୋଳିବେ, ତୁ ମୋ ଗାଲରେ ବୋଳିବୁ ମୁଁ ତୋ ଗାଲରେ ବୋଳିବି, ବୋଳେ ବୋଳେ ଫଟୋ ଉଠେଇବା, ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି 1 2 3 मंदिर बंद चली वीडियो कॉलिंग कर दिखाओ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିନ୍ତା କରିନଥାନ୍ତେ ବାସ୍। परिश्रम करे ମୁଁ ଏମିତି ଗୋଟେ ରେଜଲ୍ଟ ପାଇଁ କି ଆଶା କରୁନଥିଲି। आप प्रेसिडेंट डॉक्टर दास आप प्रेसिडेंट କି ଉତ୍ତର ଦେବି ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ କଣ କହିଲେ ମୁଁ ବୁଝେଇବି ଆଉ କେମିତି ହୋଇଛି କେମିତି ହୋଇଛି ତାଙ୍କ ଝିଅ। ଆମେ ଡକ୍ଟର ଭଗବାନ ଆମ ଛାତିକୁ ରକ୍ତ ମାଂସରେ ନୁହେଁ ପଥରରେ ତିଆରି କରିଛନ୍ତି। ନିଷ୍ଠୁର ସତ କଥା କହିବାକୁ ଆମେ ବାଧ୍ୟ। ଆଉ ସେ ନିଷ୍ଠୁର ସତ କଥାଟା ଶୁଣିସାରିବା ପରେ ମୃତ୍ୟୁଞ୍ଜୟ ବାବୁ ତମ ପରିବାର ଧୈର୍ଯ୍ୟ ତ ରହିପାରିବି ତ ସେଥିପାଇଁ ଦିଦି ମଧ୍ୟ ସେମାନେ କର ଆମେ ବା କଣ କରିପାରିବା लेकिन मतलब आशु डॉक्टर आप प्रेसिडेंट डॉक्टर दास आप प्रेसिडेंट टू बी स्ट्रॉन्ग। माय गॉड मृत्युंजय बाबू केमी फेस करी गोल सही କଥା ଭାବୁଛି। हे प्रभु जगन्नाथ ଯଦି ତମେ ସତରେ ଅଛ ତାହେଲେ ଏମିତି ଦଣ୍ଡ ତମେ କାହାକୁ ନ ଦିଅ ତାହେଲେ ଆମେ ସମସ୍ତଙ୍କର ଭରସା ତ ମୋ ଉପରେ ମୃତ୍ୟୁଞ୍ଜୟ ବାବୁ ଆଉ
ଏସବୁର ଆବଶ୍ୟକ ନାହିଁ। ମାନେ ମୋ ବାବା ଅପରାଧ କରିଛନ୍ତି। ନା ନା ଆମ ଉଆସର ବାବାର ସୁନା କୋଣ୍ଡେଇ କଥା କୁହ ସରି ତାରି କିଚିର ମିଚିର ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ। ତା ଆଖିରେ ଲୁହ ଆସିଲେ ଦୁଃଖରେ ବଢି ପଡେ। ପ୍ଲିଜ ଡକ୍ଟର ଆମ ମାମାକୁ ବଞ୍ଚେଇ ଦିଅନ୍ତୁ। କେତେ ଟଙ୍କା ଖର୍ଚ୍ଚ ମୁଁ କରିବି, ହେଲେ ମୋ ବାବା ଅପରାଧ ଦେଖା। କିନ୍ତୁ ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବନି। ମାନେ ମାନେ ଦେଖନ୍ତୁ, ବେଳେ ବେଳେ ମଣିଷର ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି, କଥା କହିବାର ଶକ୍ତି ହରେଇ ବସେ। ଆଉ ବେଳେ ବେଳେ ଜୀବନ ବି ଚାଲିଯାଏ। ଆଉ ଠିକ ସେମିତି ଠିକ ସେମିତି ଆମର କଣ ଅଛି? ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି। ଆମେ ସମସ୍ତେ ତୋ ଉପରେ ରାଗିଛୁ। ବାବା ଆଜିକାଲି ମାମାଟା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଝିଅ ଆଣିବ। ତମେ ସେଇଆ କରି କହୁଛ। ଆମର ଆଉ ଗୋଟେ କୁନି ଝିଅ ନେଇ ଆସ। ଶୁଣିଛି ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଗଲା ବେଳେ ଗୋଟେ କୁନି ଝିଅ ଆମେ ସାଙ୍ଗରେ ନେଇଯିବା। ମୁଁ ତା ନାଁ ରଖିବି ମାମା। ସେ ମତେ ବୋଉ ଆଉ ତମକୁ ବାପା ଡାକିବ। ତା ପାଇଁ କେତେ ପ୍ରକାର ଚକଲେଟ ଆଣିବି। କାଡବରି, କିଟକାଟ, ଡେରିମିଲ୍କ, ମୋଜ କେତେ କଣ ଆଣିବି ତା ପାଇଁ ମୁଁ। ତମ ପାଇଁ କେତେ ପ୍ରକାର ଖେଳନା ଆଣିବି। ଚାବିଡ଼ିଆ ଗାଡ଼ି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ। ମୁଁ ସେତିକି ନୁହେଁ, ମୋ ଫ୍ୟାକ୍ଟ୍ରି ଗଲା ବେଳେ ମୋ ପୁରୀମାମା ବାଲକୋନିରେ ଠିଆ ହେଇ କହିବ, ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି। ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲ ମାମା, ତୋ ଜନ୍ମଦିନର ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନର ସେଇ ଫ୍ଲେଭରର କେକ୍ ଆସିବ। ଦେଖିଲୁ ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ ତମେ ସମସ୍ତେ ହାପି ବାର୍ଥଡେ ଟୁ ୟୁ କହୁନ, ମୁଁ ପୁରା କେକ୍ କାଟିବି। ତମେ କଣ କେକ୍ କାଟିବ? ମାମା ପୁରା କହୁଥିଲା ତା ଜନ୍ମଦିନରେ ସେ କେକ୍ କାଟିବ, ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ମୁଁ ଠିକ କହିଲି ନା? ଏଇ ମୁଁ ବି ନେଲି। ଆଉ ଏଇ ବଡ଼ ଫଟୋଟା ହଉଛି ଆମ ମାମାର। ଭାଇ, ତୋ ଭାଉଜକୁ ମୋର କେକ୍ ମିଳିବ। ଭାଉଜ, ତୋ ଭାଇକୁ ମୋର କେକ୍ ମିଳିବ। ମୋ ସାନ ଭାଉଜ, ସାନ ଭାଇ ତ ନାହିଁ। ତମେ ଆଉ ମୁଁ ପଡ଼ିବା ମାମା ଫୋନରେ। ମାମା ପଡ଼ିବ ଆମ ଦି ଜଣଙ୍କ ପୁଅରେ ଭାରି ବଢ଼ିଆ ହବ। ମାମା, ମାମା ଆଲୋ 1 2 3 କହୁନୁ। ଆଲୋ କହ। ମୋ ବାବାଙ୍କୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖେଇବି। ଦରକାର ପଡ଼ିଲେ ମାମାର ଅପରେସନ ହବ। ମାମା ନିଶ୍ଚୟ ଭଲ ହେଇଯିବ। କେବଳ ମାନସଟା କହିକି ଆସୁଛି। ଏଇ 7 ଦିନ ଭିତରେ ମୁଁ ପାଖାପାଖି 100 ଥର ଫୋନ କରିସାରିଣି ମାନସକୁ। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର। ମନୋଜକୁ ଫୋନ ରଖିଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି। ଘଣ୍ଟାଏ ପରେ ବାହାରିବ, କାଲି ବାହାରିବ, ଆଜି ଫ୍ଲାଇଟ୍ ନାହିଁ। ଆମର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବାକୁ ରୋକି ଆସିବା କାରଣ ମାମା ବେଳେ ତା ଛାତି ମୋ କଲିଜା। ମାମା
ଭିଜିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି ମେଡିକାଲ ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏତେ ଘଟଣା ଘଟିଗଲା ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ? ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣାଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି। ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ଦିଶାଲି। ଏଇ ଦେଖ ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ନିକି, ଆଉ ଏପଟେ ଛିଡା ହେଇଛନ୍ତି ତମ ବେଲିସିଆରି ମାମା। ପିତାଲେ ମତେ କୁହ ମୋ ମାମା କେମିତି ଅଛି? କୁହ ପିତାଲେ କେମିତି ଅଛି ମୋ ମାମା? ଭାଇ ଭାଉଜ ମିଠେ ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ କେମିତି ଅଛି ମୋ ମାମା? ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି ରାସ୍ତା କଡ଼ରେ ଗଛଟିଏ ଥିଲା। ସବୁଜ ପତ୍ର ମିଳିଲେ ଫୁଲ। କେତେ ଚଢ଼େଇ ମାନେ ଗଛ ଉପରେ ଡିଆ କୁଦା କରୁଥିଲେ। ସୁଲୁ ସୁଲୁ ପବନରେ ଗଛଟା ଦୋହଲୁଥିଲା। ପବନ ସହିତ ମିଶି ଗୁଡୁ ଗୁଡୁ ହୋଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟେ ବୁଲଡୋଜର ଅଛି ବୋଲି। 10 ବର୍ଷର ହେଇଥିଲି ବାପା ମା ଆର ପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲେ ଯେ ନିଶ୍ୱାସ ମାରିବାକୁ ସମୟ ପାଇନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ମୌସୁମୀ ତମେ କହିଲ ଭଗବାନ ଏତେ ନିଷ୍ଠୁର ଭକ୍ତି କାହିଁକି? କାହା କଥା କହିଲ? ଭଗବାନ ଆଉ ଥରେ କୁହ ପରା କହୁଛି। ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ସବୁ କାହାଣୀ ଫଳ ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ। ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କରେ, ରକ୍ତ ତ ବାହାରିବ ନା।